ଚାଷୀଙ୍କୁ ପ୍ରତାରଣା। ଧାନର ଏମଏସପି ବୃଦ୍ଧି ପାଇଁ ମନା କଲା କେନ୍ଦ୍ର। ଅଧିକ ମୂଲ୍ୟ ମିଳିଲେ ଖୋଲା ବଜାରକୁ ଯାଇପାରିବେ ଚାଷୀ। ବିଜେଡିର ଆନ୍ଦୋଳନ ଧମକ। ବିଜେପି କହିଲା ବୋନସ ଦେଉ ରାଜ୍ୟ। ଗର୍ଭଗୃହ ଫଟୋ ଭାଇରାଲ ପରେ ଅଡୁଆରେ ଏଏସ୍ଆଇ। କେମିତି ଏବଂ କାହିଁକି ହେଲା ତ୍ରୁଟି? ଚିଠି ଲେଖି ଜବାବ ମାଗିଲା ଶ୍ରୀମନ୍ଦିର ପ୍ରଶାସନ। ହାଇକୋର୍ଟ ବି କଲେ ହସ୍ତକ୍ଷେପ। ଅଶ୍ଳୀଳ ଭାଇରାଲ ଭିଡିଓ ଉପରେ ଲାଗିବ ରୋକ। ଆଡଭାଇଜରି ଜାରି କଲା କ୍ରାଇମବ୍ରାଞ୍ଚ। ଅପରାଧ ପାଇଁ 3-5 ବର୍ଷ ଜେଲ୍। ସ୍କୁଲ କଲେଜ ଅଫିସରେ ହେବ ସଚେତନତା କାର୍ଯ୍ୟକ୍ରମ। ଆରମ୍ଭ ହେଲା ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନା। 55,000 ହେକ୍ଟର ଚାଷ ଜମିକୁ ଜଳସେଚନ ଲକ୍ଷ୍ୟ। ବନ୍ୟପ୍ରାଣୀ ଆକ୍ରମଣରେ ମୃତକଙ୍କ ପରିବାରକୁ ମିଳିବ ଅଧିକ ଲକ୍ଷେ ସହାୟତା। 11 ପ୍ରସ୍ତାବରେ ମୋହର ମାରିଲା କ୍ୟାବିନେଟ୍। ପିଲା 5 ହେଲା 7। ଅଣ୍ଡା ଦର ବୃଦ୍ଧି ନେଇ ବଢ଼ିଲା ଟେନସନ। ଖାଉଟିଙ୍କ ସହିତ ବେପାରୀ ଚିନ୍ତାରେ। ମନ୍ତ୍ରୀ କହିଲେ ବାହାର ରାଜ୍ୟରୁ ମଗାଯିବ ଅଧିକ ଅଣ୍ଡା। ଓଡ଼ିଶାରୁ ଆରମ୍ଭ ହେବ ଅନ୍ନାଙ୍କ ଅଭିଯାନ। କାଲି ଜଗତସିଂହପୁରରେ ବିଶାଳ ଚାଷୀ ସମାବେଶ। ଦୁର୍ବଳ ଲୋକପାଳ ବିଲ୍ ନେଇ କେନ୍ଦ୍ର ଉପରେ ବର୍ଷିଲେ ଅନ୍ନା। ଏବଂ ବିଶ୍ୱ ହକି ଲିଗ୍ ଫାଇନାଲ। ଭୁବନେଶ୍ୱରରେ ପହଞ୍ଚିଲା 18 ଜଣିଆ ଭାରତୀୟ ଟିମ୍। ଗୁରୁବାରରୁ ଅଭ୍ୟାସ। ଭଲ ପ୍ରଦର୍ଶନ ନେଇ ଟିମ୍ ଇଣ୍ଡିଆ ଆଶାବାଦୀ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ମୁଁ ଜାଗୃତି ମହାନ୍ତି। ଏମ୍ଏସ୍ପି ଫାଇଟ୍ରୁ ଆରମ୍ଭ କରିବା ବୁଲେଟିନ୍। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ନେଇ ରାଜ୍ୟର ଦାବିକୁ କେନ୍ଦ୍ରର ନା। ଧାର୍ଯ୍ୟ ଏମ୍ଏସ୍ପି ମୁତାବକ ଚାଷୀ ଧାନ ବିକ୍ରି କରୁ, ନଚେତ ଅଧିକ ଟଙ୍କାରେ ଖୋଲା ବଜାରରେ ବିକ୍ରି କରନ୍ତୁ। ଏନେଇ ରେଢ଼ାକୋଲ ବିଧାୟକଙ୍କୁ ଜଣାଇଛି କେନ୍ଦ୍ର କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରଣାଳୟ। ଏହି ଚିଠି ପୁଣି ଥରେ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। ବଢ଼ିବନି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। କ୍ୱିଣ୍ଟାଲ ପିଛା ଧାର୍ଯ୍ୟ 1550 ଟଙ୍କାରେ ଚାଷୀ ଧାନ ବିକ୍ରି କରିବେ। ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 2930 ଟଙ୍କା ବୃଦ୍ଧି ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ ଅଗ୍ରାହ୍ୟ କରିଛନ୍ତି କେନ୍ଦ୍ର ସରକାର। ଏ ହେଉଛି ରେଢ଼ାକୋଲ ବିଧାୟକ ରୋହିତ ପୂଜାରୀଙ୍କୁ କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟର ଚିଠି। ଏଥିରେ କୁହାଯାଇଛି କମିଶନ ଫର ଏଗ୍ରିକଲଚରାଲ କଷ୍ଟ ଆଣ୍ଡ ପ୍ରାଇସ୍ ବା ସିଏସ୍ପି ରାଜ୍ୟମାନଙ୍କର ମତ ଏବଂ କେନ୍ଦ୍ର ସରକାରଙ୍କ ମତ ପରେ ହିଁ ଏମ୍ଏସ୍ପି ସ୍ଥିର କରିଛନ୍ତି। ଏହା ଯଥେଷ୍ଟ ଓ ସର୍ବାଧିକ। ଚାଷୀ ଚାହିଁଲେ ଅମଳ ଧାନ ଅଧିକ ଟଙ୍କାରେ ଖୋଲା ବଜାରରେ ବିକ୍ରି କରନ୍ତୁ ବୋଲି କେନ୍ଦ୍ର ଅବଗତ କରିଛି। ଏହାକୁ ନେଇ ଏବେ କେନ୍ଦ୍ରକୁ ଟାର୍ଗେଟ କରିଛି ବିଜେଡି। ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ବି ଦେଇଛି ମନ୍ତ୍ରଣାଳୟ। ଆହୁରି ନିର୍ମମ ଭାଷାରେ ଜଣାଇଛନ୍ତି ଯେ ଯଦି ଏହି ମୂଲ୍ୟ ଓଡ଼ିଶାର ଚାଷୀଙ୍କୁ ପୋଷାଉ ନାହିଁ ତେବେ ଚାଷୀମାନେ ନିଜର ଅମଳ ଧାନ ଖୋଲା ବଜାରରେ କିମ୍ବା ଯେଉଁଠି ଭଲ ମୂଲ୍ୟ ମିଳିବ ସେଠାରେ ଯାଇ ବିକ୍ରି କରନ୍ତୁ। କେନ୍ଦ୍ର ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 80 ଟଙ୍କା ବୃଦ୍ଧି କରିବା ଧର୍ମକୁ ଆଖିଠାର ସଦୃଶ। ଏପଟେ ଜବାବ ରଖିଛି ବିଜେପି। ଦଳର ମୁଖପାତ୍ର ସଜ୍ଜନ ଶର୍ମା ପ୍ରଶ୍ନ କରିଛନ୍ତି ସୋହେଲା ଚାଷୀ ସମାବେଶରେ ମୁଖ୍ୟମନ୍ତ୍ରୀଙ୍କ ବୋନସ ଘୋଷଣା ଏବଂ 35,000 କୋଟିର ପ୍ୟାକେଜ ଗଲା କୁଆଡ଼େ। ଯେ 100 ଟଙ୍କା ଲେଖା ସେ ବୋନସ ଦେବେ, 35,000 କୋଟି ଟଙ୍କା ସୋହେଲାର ମାନେ ସେପଟର ଅଞ୍ଚଳର ବିକାଶ ପାଇଁ ଖର୍ଚ୍ଚ କରିବେ, ଏ ଯେଉଁ କଥା ଗୁଡ଼ିକ କହିଥିଲେ ସେ କଥା ଗୁଡ଼ିକ କୁଆଡ଼େ ଗଲା? ଏ କଥା ସମସ୍ତେ ଅନେଇଛନ୍ତି ଶୁଣିବା ପାଇଁ। ଏ ଧାନର ଯେଉଁ ମୂଲ୍ୟର କଥା ଅଛି, ଏ କଥା ରାଜ୍ୟ ସରକାରଙ୍କର ବି କିଛି କର୍ତ୍ତବ୍ୟ ଅଛି ନା ନାହିଁ? ରାଜ୍ୟ ସରକାର ଦେଉନାହାନ୍ତି ଧନ, ଯେମିତି ଛତିଶଗଡ଼ ଦେଉଛି, ମଧ୍ୟପ୍ରଦେଶ ଦେଉଛି, ଓଡ଼ିଶା ସରକାର ମଧ୍ୟ ଦେବା ଉଚିତ। ଗୋଟିଏ ପଟେ ଅଦିନିଆ ବର୍ଷା, ଚକଡ଼ା ପୋକ, ଚାଷୀ ଆତ୍ମହତ୍ୟା ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତି ସରଗରମ, ଆଉ ଏପଟେ ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରସଙ୍ଗକୁ ନେଇ କାଦୁଅ ଫିଙ୍ଗା ରାଜନୀତି ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପତିତ ପାବନଙ୍କ ସହ ଶିବାନନ୍ଦ ଦାସ ଓ ଥବିର ସାମଲ, ଇଟିଭି ନ୍ୟୁଜ୍।
ଶ୍ରୀମନ୍ଦିର ଗର୍ଭଗୃହ ଫଟୋ ଭାଇରାଲ ଘଟଣାରେ ତନାଘନା ଓଡ଼ୁଆରେ ପଡ଼ିଛି ଏଏସ୍ଆଇ କେଉଁ ପରିସ୍ଥିତିରେ ଗର୍ଭଗୃହର ଫଟୋ ଉଠିଲା ଏବଂ ଫଟୋ ଭାଇରାଲ ପାଇଁ କିଏ ଦେଇଥିଲା ଅନୁମତି ଏଏସ୍ଆଇକୁ ଚିଠି ଲେଖି ରିପୋର୍ଟ ମାଗିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସେପଟେ ସତ୍ୟପାଠ ଜରିଆରେ ଜବାବ ରଖିବାକୁ ମନ୍ଦିର ପ୍ରଶାସନକୁ ଜବାବ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ କେଉଁ ପରିସ୍ଥିତିରେ ଶ୍ରୀମନ୍ଦିର ଗର୍ଭଗୃହର ଫଟୋ ଉଠାଇଥିଲେ ସିଏମ୍ଏଫ୍ଆର୍ଆଇର ବୈଜ୍ଞାନିକ ଆଉ ଫଟୋଗୁଡ଼ିକୁ ପବ୍ଲିକ୍ ଡୋମେନ୍ରେ ଛାଡ଼ିବା ପାଇଁ ସିଏମ୍ଏଫ୍ଆର୍ଆଇ ଟିମ୍କୁ କିଏ ଦେଇଥିଲା ଅନୁମତି ଶ୍ରୀମନ୍ଦିର ସୁରକ୍ଷା ଓ ନିରାପତ୍ତା ଦୃଷ୍ଟିରୁ ଏଭଳି ଦାୟିତ୍ୱହୀନ କାର୍ଯ୍ୟ ପାଇଁ କି କାର୍ଯ୍ୟାନୁଷ୍ଠାନ ନେଇଛି ଏଏସ୍ଆଇ ଗର୍ଭଗୃହ ଫଟୋ ଭାଇରାଲ ଘଟଣାରେ ଏଏସ୍ଆଇ ଭୁବନେଶ୍ୱର ସର୍କଲ ଅଧୀକ୍ଷକଙ୍କୁ ଚିଠି ଲେଖି ଏ ସବୁ ପ୍ରଶ୍ନର ଉତ୍ତର ମାଗିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା କେବଳ ଏତିକି ନୁହେଁ ଐତିହ୍ୟପୂର୍ଣ୍ଣ କୀର୍ତ୍ତିରାଜିଗୁଡ଼ିକରେ ଭବିଷ୍ୟତରେ ଯେମିତି ଏଭଳି ତ୍ରୁଟିର ପୁନରାବୃତ୍ତି ନ ହୁଏ ସେଥିପାଇଁ ଏଏସ୍ଆଇ କି ପଦକ୍ଷେପ ନେଇଛି ବୋଲି ଜାଣିବାକୁ ଚାହିଁଛି ଶ୍ରୀମନ୍ଦିର ପ୍ରଶାସନ ତାକୁ ତିନୋଟି ଜିନିଷ ଇନଫ୍ୟାକ୍ଟ ଲେଖୁଛି ଯେ ପ୍ରଥମେ ଏହି ଘଟଣା କେମିତି ଘଟିଲା ତୁମେ ମୋତେ ଏକ୍ସପ୍ଲେନ୍ କର କାହିଁକି ଘଟିଲା କେମିତି ଘଟିଲା କ'ଣ ଆକ୍ସନ୍ ତୁମେ ନେଉଛ କାରଣ ତୁମେ ସେ ଏଏସ୍ଆଇର ଏକ୍ସପର୍ଟ ଏଣିକି ତୁମର ଲୋକ ଯିଏ ବି ଭିତରକୁ ପଶିବେ ସେ ଲୋକମାନେ ଆମକୁ ଗୋଟିଏ ଅଣ୍ଡରଟେକିଂ ଦେବେ ଯେ ସେମାନେ ସେଠି ଯାହା କାମ କରିବେ ତା'ର ତଥ୍ୟ ଫଟୋଚିତ୍ର ହେଉ ବା ଅନ୍ୟ ତଥ୍ୟ ସେ କେବଳ ଏଏସ୍ଆଇକୁ ବା ଶ୍ରୀମନ୍ଦିର ପ୍ରଶାସନକୁ ଦେବେ ଆଉ ବାହାରେ କୌଣସି ସେୟାର କରିପାରିବେ ନାହିଁ ସେପଟେ ଏ ଘଟଣାରେ ଆସନ୍ତା ଦୁଇ ସପ୍ତାହ ମଧ୍ୟରେ ସତ୍ୟପାଠ ଜରିଆରେ ଜବାବ ରଖିବାକୁ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ ସୋସିଆଲ ମିଡ଼ିଆରେ ଭାଇରାଲ କରିକି ଯେଉଁ ଗର୍ଭଗୃହର ଫଟୋକୁ ପଦାର ପକାଇଛନ୍ତି ସେ ବିଷୟରେ ମାନ୍ୟବର ହାଇକୋର୍ଟ ଖଣ୍ଡପୀଠ ମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେ କେମିତି ଏସବୁ କଥା ପଦାଗଲା ଏହାର ସବିଶେଷ ବିବରଣୀ ଆଫିଡେଭିଟ୍ରେ ଜାଣିବା ପାଇଁ କହିଛନ୍ତି ମରାମତି ଓ ସଂରକ୍ଷଣ ଦୃଷ୍ଟିରୁ ଶ୍ରୀମନ୍ଦିର ପରିସର ଭିତରେ ଫଟୋ ଉତ୍ତୋଳନ ପାଇଁ କେବଳ ଏଏସ୍ଆଇକୁ ଅଧିକୃତ କରାଯାଇଛି ଗର୍ଭଗୃହ ଭିତରେ ବାୟୁ ଚଳାଚଳ ବ୍ୟବସ୍ଥାରେ କିଭଳି ଉନ୍ନତି ଆସିବ ସେଥିପାଇଁ ସିଏମ୍ଏଫ୍ଆର୍ଆଇର ବୈଜ୍ଞାନିକ ସଦାନନ୍ଦ ଶର୍ମାଙ୍କୁ ଦାୟିତ୍ୱ ଦେଇଥିଲା ଏଏସ୍ଆଇ କିନ୍ତୁ ସଦାନନ୍ଦ ଗବେଷଣାତ୍ମକ କାର୍ଯ୍ୟ ବେଳେ ଉଠାଇଥିବା ଫଟୋକୁ ଫେସବୁକ୍ରେ ଛାଡ଼ି କରିଛନ୍ତି ମସ୍ତ ବଡ଼ ଭୁଲ ଯାହାକୁ ନେଇ ଏବେ ପ୍ରଶ୍ନ ଘେରକୁ ଆସିଛି ଏଏସ୍ଆଇର କାର୍ଯ୍ୟଶୈଳୀ କଟକରୁ ଅଜୟ ଦାସଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲ ଇଟିଭି ନ୍ୟୁଜ୍ ଅଶ୍ଳୀଳ ଭିଡ଼ିଓ ଭାଇରାଲ ପରେ ରୋକ ଲାଗିବ ଭାଇରାଲ କରୁଥିବା ଲୋକଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ ଏଥିପାଇଁ ଆଡ଼ଭାଇଜରି ଜାରି କଲା କ୍ରାଇମବ୍ରାଞ୍ଚ ଅଭିଯୁକ୍ତଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ ପାଇଁ ଲୋକଙ୍କୁ ନିବେଦନ କରିଛି ପୁଲିସ୍ ସ୍କୁଲ କଲେଜ ଏବଂ ଅଫିସରେ ମଧ୍ୟ ସଚେତନତା ପାଇଁ ହେବ କାର୍ଯ୍ୟକ୍ରମ ମୋବାଇଲରୁ ମୋବାଇଲକୁ ଡେଉଁଛି ଅଶ୍ଳୀଳ ଭିଡ଼ିଓ ଭାଇରାଲ ହେଉଛି ଯୁବକ ଯୁବତୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଦୃଶ୍ୟ ଅଶ୍ଳୀଳ ଭାଇରାଲ ଭିଡ଼ିଓକୁ ନେଇ ଏବେ ସମସ୍ତଙ୍କ ଚିନ୍ତା ବଢ଼ିଛି ଭାଇରାଲ ଭିଡ଼ିଓ ବି ପୋଲିସର ଟେନସନ୍ ବଢ଼ାଇଛି ତେଣୁ ଏହା ଉପରେ ରୋକ ଲଗାଇବା ପାଇଁ କ୍ରାଇମବ୍ରାଞ୍ଚ ଜାରି କରିଛି ଆଡଭାଇଜରି ଜାରି ହୋଇଥିବା ଆଡଭାଇଜରିରେ 6ଟି ଦିଗ ଉପରେ ଗୁରୁତ୍ୱ ଦେଇଛି ପୋଲିସ ଆଡଭାଇଜରି ଆମର ଜେନେରାଲି ସିଟିଜନ୍ସ ମାନଙ୍କୁ ଲୋକମାନଙ୍କୁ ମଧ୍ୟ ଦେଇଛୁ ଯେ ସେମାନେ କ'ଣ କରିବା କଥା କ'ଣ ନ କରିବା କଥା ଏ ବିଷୟରେ ଆଉ କେଉଁ ପ୍ରକାର ସେମାନେ ଲ ଏନ୍ଫୋର୍ସମେଣ୍ଟ ଏଜେନ୍ସିକୁ ସାହାଯ୍ୟ କରିପାରିବେ ସୋ ମୁଁ ଆଶା କରୁଛି ଏଇ ପ୍ରକାରର ଟିକେ ଆୱେର୍ନେସ୍ ଓ ସେନ୍ସିଟାଇଜେସନ୍ ହେବା ପରେ ଏଇ ପ୍ରକାର ଯେଉଁ ଭିଡ଼ିଓ ସର୍କୁଲେସନ୍ ଗୁଡ଼ା ହେଉଛି ଯେଉଁକି ଭିକ୍ଟିମାଇଜ୍ ଲୋକଙ୍କୁ ବହୁତ ହାର୍ମ ବି କରୁଛି ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟ 2000 ଅନୁଯାୟୀ ଯେଉଁ ବ୍ୟକ୍ତି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଉଠାଇବ ଏବଂ ପରେ ଭାଇରାଲ କରିବ ତା ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ ଯିଏ ଅଶ୍ଳୀଳ ଭିଡ଼ିଓ ଭାଇରାଲ କରୁଛି ତା ବିରୋଧରେ ନିକଟସ୍ଥ ଥାନା କିମ୍ବା ସାଇବର ଥାନାରେ ଅଭିଯୋଗ କରିବାକୁ ନିବେଦନ କରିଛି ପୋଲିସ ଗଣମାଧ୍ୟମରେ ଖବର ପ୍ରସାରଣ ବେଳେ ପୀଡ଼ିତାର ପରିଚୟ ଗୋପନୀୟ ରଖିବାକୁ କୁହାଯାଇଛି ଭାଇରାଲ ଭିଡ଼ିଓ ସମ୍ପର୍କରେ ଶିକ୍ଷାନୁଷ୍ଠାନ ଏବଂ ସରକାରୀ କର୍ମଚାରୀଙ୍କୁ ମଧ୍ୟ ସଚେତନ କରାଯିବ ଆଡଭାଇଜରି ଜାରି ହେବା ପରେ ଏହାକୁ ସ୍ୱାଗତ କରିଛନ୍ତି ସମାଜସେବୀ ଏବଂ ଛାତ୍ରୀ କେବଳ ଯେ ଏସ୍ଓପି କରିଦେଲେ ହେବନି ଯେଉଁ ଭାଇରାଲ ଭିଡ଼ିଓ ଯେଉଁମାନେ କରିଛନ୍ତି ବର୍ତ୍ତମାନ କଣ୍ଟେକ୍ସଟରେ ସେମାନଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକ ରହିଛି
ତାହେଲେ ଯାଇକି ଗୋଟେ ଭୟ ସୃଷ୍ଟି ହେବ ଏବଂ ଯେଉଁମାନେ ଏସବୁ କାମ କରୁଛନ୍ତି ତାଙ୍କ ଭିତରେ ମଧ୍ୟ ସେ ଚେଷ୍ଟା କରିବେ ଏସବୁ କାମ ନ କରିବା ପାଇଁ। ଡିଜି ଯେଉଁ ପଦକ୍ଷେପ ନେଇଛନ୍ତି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯାହା ବେଳେ ଝିଅଟେ ହେଲେ ପ୍ରଥମେ ତାର ସେଫ୍ଟି ମ୍ୟାଟର୍ସ କରେ, ତ ନିଜର ପ୍ରାଇଭେସି ସେ ମେଣ୍ଟେନ୍ କରିବା ଦରକାର ଆଉ ନିଜ ସେଫ୍ଟି ନିଜେ ଦେଖିବା ଦରକାର, କାହିଁକି ନା ନିଜେ ଯେପର୍ଯ୍ୟନ୍ତ ନିଜ ପାଇଁ ଷ୍ଟାଣ୍ଡ ନ କରିବ କେହି ବି ଆସି ତା ପାଇଁ ଷ୍ଟାଣ୍ଡ କରିବନି। ଅଶ୍ଳୀଳ ଭିଡିଓ ଭାଇରାଲ ବନ୍ଦ କରିବାକୁ ଲୋକ ସଚେତନତା ନିହାତି ଜରୁରୀ, ହେଲେ ଏଥିପାଇଁ ଉଭୟ ଯୁବକ ଏବଂ ଯୁବତୀ ପ୍ରଥମେ ସଚେତନ ହେବା ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସଞ୍ଜୟ ସାହୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ଇଟିଭି ନ୍ୟୁଜ। ଯିବା ପରବର୍ତ୍ତୀ ଖବରକୁ। ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନା କ୍ୟାବିନେଟ୍ରେ ମଞ୍ଜୁର ହୋଇଛି। 635 କୋଟି ବ୍ୟୟରେ ହେବାକୁ ଥିବା ଏହି ପ୍ରକଳ୍ପ କାମ 3 ବର୍ଷରେ ସରିବ। ଏହାଦ୍ୱାରା 55,000 ହେକ୍ଟର ଚାଷ ଜମିକୁ ଜଳସେଚନ ଲକ୍ଷ୍ୟ ରଖାଯାଇଛି। ବନ୍ୟପ୍ରାଣୀ ଆକ୍ରମଣରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ରାଶି 3 ଲକ୍ଷରୁ 4 ଲକ୍ଷକୁ ବୃଦ୍ଧି କରାଯାଇଛି। ସେହିଭଳି ବନ୍ୟପ୍ରାଣୀ ଆକ୍ରମଣରେ ମେଣ୍ଢା ଏବଂ ଛେଳି ମଲେ ମିଳିବ 2,000 ଟଙ୍କା। ରାମଶିଆଳ ଏବଂ ହେଟାବାଘ ଆକ୍ରମଣରେ ମେଣ୍ଢା ବା ଛେଳି ମଲେ 750 ଟଙ୍କା ସହାୟତା ମିଳିବ। ଏହାକୁ ମିଶାଇ 11 ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏଥିମଧ୍ୟରେ ରହିଛି ଉଚ୍ଚଶିକ୍ଷାରେ ବିଶ୍ୱବ୍ୟାଙ୍କ ପାଣ୍ଠି ଖର୍ଚ୍ଚ ପ୍ରସ୍ତାବରେ ବାଜିଛି କ୍ୟାବିନେଟ୍ ମୋହର, ଫଳରେ 140 କଲେଜ ଏବଂ 6 ବିଶ୍ୱବିଦ୍ୟାଳୟରେ ଖର୍ଚ୍ଚ ହେବ 1,100 କୋଟି ଟଙ୍କା। ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ ନାମରେ ଏକ ପ୍ରକଳ୍ପ, ଏକ ଯୋଜନା ଆଜି କ୍ୟାବିନେଟ୍ରେ ମଞ୍ଜୁରୀ ପାଇଛି। ଏହି ଯୋଜନା ଅନୁଯାୟୀ କି ଓଡ଼ିଶାରେ ପ୍ରାୟ ଜଳ ନୂତନ ଜଳସେଚନ କରିବା ପାଇଁ ବ୍ୟବସ୍ଥା କରାଯିବ, ଯେଉଁଥିରେ କି ପ୍ରାୟ 55,000 ହେକ୍ଟର ଚାଷ ଜମିକୁ ଜଳସେଚିତ କରାଯିବ ଏବଂ ଏହି 55,000 ହେକ୍ଟର ଚାଷ ଜମି ଭିତରୁ ପ୍ରାୟ 46,296 ହେକ୍ଟର ଚାଷ ଜମିକୁ ଜଳ ଯୋଗାଇ ଦେବା ପାଇଁ କେନାଲ ସିଷ୍ଟମକୁ ରିଭାଇଭ୍ କରାଯିବ ଏବଂ 6 ବୃହତ ଓ ମଧ୍ୟମ ଜଳସେଚନ ପ୍ରକଳ୍ପ କେନାଲ ସମ୍ପ୍ରସାରଣ କରାଯାଇକି ପ୍ରାୟ 8,719 ହେକ୍ଟର ଚାଷ ଜମିକୁ ନୂତନ ଭାବରେ ଜଳ ଯୋଗାଇ ଦେବାର ବ୍ୟବସ୍ଥା କରାଯିବ। ବ୍ରେକ୍ ପରେ ସ୍ୱାଗତ। ଓଡ଼ିଶାରୁ ଆରମ୍ଭ ହେବ ଅନ୍ନାଙ୍କ ଅଭିଯାନ। କାଲି ଜଗତସିଂହପୁରରେ ବିଶାଳ ଚାଷୀ ସମାବେଶରେ ଯୋଗଦେବେ ସମାଜସେବୀ ଅନ୍ନା ହଜାରେ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ହେବାକୁ ଥିବା ଜୟ କିଷାନ ସମାବେଶରେ ଯୋଗଦେବେ ଅନ୍ନା। କୃଷକଙ୍କୁ ପ୍ରାଇଜ୍, ପ୍ରେଷ୍ଟିଜ୍ ଆଉ ପେନ୍ସନ୍ ପ୍ରସଙ୍ଗରେ ନବନିର୍ମାଣ କୃଷକ ସଂଗଠନ ଏହି ଆନ୍ଦୋଳନ ଡାକରା ଦେଇଛି। ଏଥିରେ ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଚାଷୀ ଯୋଗଦେବେ। ତିନିଦିନିଆ ଓଡ଼ିଶା ଗସ୍ତରେ ଥିବା ଅନ୍ନା ଭୁବନେଶ୍ୱରରେ ପହଞ୍ଚିବା ପରେ ନାଗରିକ ସମାବେଶ ସମାଜ ସହିତ ବୈଠକରେ ଭ୍ରଷ୍ଟାଚାର ବିରୋଧୀ ଆନ୍ଦୋଳନ 2ର ଶୁଭାରମ୍ଭ କରିଛନ୍ତି। ଭ୍ରଷ୍ଟାଚାର ବିରୋଧରେ 8 ରାଜ୍ୟ ବୁଲିବେ ଅନ୍ନା। ଫେବୃୟାରୀ 25ରୁ ଦିଲ୍ଲୀରୁ ପୁଣି ଥରେ ଆରମ୍ଭ ହେବ ଆନ୍ଦୋଳନ। ଓଡ଼ିଶାକୁ ଅଧିକ ସମୟ ଦେବେ ବୋଲି କହିଛନ୍ତି ଅନ୍ନା। ଏନେଇ ଜନତାଙ୍କୁ ସଚେତନ କରାଯିବ। ଦୁର୍ନୀତି ରୋକିବାକୁ ଆସିଥିବା କେନ୍ଦ୍ରର ଲୋକପାଳ ବିଲ୍କୁ ଦୁର୍ବଳ ବୋଲି କହିଛନ୍ତି ଅନ୍ନା। लेकिन जल्दी नहीं होगा, थोड़ा समय लगेगा। हम सब मिलकर ये जो किया और उसमें भी पहले ओडिशा आप लोग सब सोचा कि ओडिशा में एक प्रयोग करना, तो मैं कुछ समय ओडिशा के लिए दे दूंगा, गांव गांव में लोगों को बताऊंगा कि ये रास्ता है। ବେଆଇନ ଖଣି ଖନନ ଏବଂ ନିୟମ 37ର ଉଲ୍ଲଂଘନର ତଦାରଖ କରିବ ତିନିଜଣିଆ କମିଟି। ସୁପ୍ରିମକୋର୍ଟର 3 ଜଣ ଅବସରପ୍ରାପ୍ତ ବିଚାରପତିଙ୍କୁ ନେଇ ଗଠନ ହେବାକୁ ଥିବା ଏହି କମିଟି 12 ସପ୍ତାହ ମଧ୍ୟରେ ରିପୋର୍ଟ ପ୍ରଦାନ କରିବେ। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଆଜି ଏହି ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି ଯେଉଁ ଖଣି କମ୍ପାନୀ ବେଆଇନ ଖନନ କରି ବିକ୍ରି କରିସାରିଛନ୍ତି ସେମାନଙ୍କଠାରୁ ସରକାର 100% ଜୋରିମାନା ଆଦାୟ କରିବେ। ଯଦି ଖନନ ହୋଇପଡ଼ି ରହିଥାଏ ତେବେ ରାଜ୍ୟ ସରକାର ତାକୁ ବିକ୍ରି କରିପାରିବେ। जजेस का कमेटी बनाएंगे जो सुप्रीम कोर्ट के रिटायर्ड जजेस होंगे और वो कमेटी जो इतने एलिगेशन है, जितने डॉक्यूमेंट है, जितने मटेरियल हैं, वो सारे एग्जामिन करके एक रिपोर्ट 12 हफ्ते के अंदर फाइल करेंगे और वो बताएंगे कि लेसी ने रूल 37 का या सेक्शन 6 का वायलेशन किया है कि नहीं। जितने खनि उत्तोलन होई छि, सही खनिज द्रव्य उत्तोलन जितने माने उत्तोलन है कि डिस्पोज ही सारी छि,
ତାର ଶତ ପ୍ରତିଶତ ଫାଇନ୍ଟା ସରକାର ନେବ, ଆଉ ଯେତେ ରହିଯାଇଛି ଜମା ହେଇକି ରହିଯାଇଛି ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନିଜ ହିସାବରେ ସେଇଟା ଡିସ୍ପୋଜ୍ କରିବେ। ସପ୍ତାହ ଭିତରେ ଅଣ୍ଡା ଦର ବଢ଼ିଛି 2 ଟଙ୍କା, ମିଳୁଥିଲା 5 ଟଙ୍କାରେ ଏବେ 7 ଟଙ୍କା। ଖାଉଟିଙ୍କଠାରୁ ବ୍ୟବସାୟୀ ସମସ୍ତେ ଚିନ୍ତାରେ। ମନ୍ତ୍ରୀ କହିଛନ୍ତି ସ୍ଥିତି ନିୟନ୍ତ୍ରଣ ପାଇଁ ବାହାର ରାଜ୍ୟକୁ ମଗାଯିବ ଅଧିକ ଅଣ୍ଡା। ସଣ୍ଡେ ହୋୟା ମଣ୍ଡେ ରୋଜ ଖାଉ ଅଣ୍ଡେ, ହେଲେ ଏବେ ଆଉ ଖାଇ ହେବନି ଅଣ୍ଡା, କାରଣ ବଢି ଚାଲିଛି ଦର। ଦିନ କେଇଟା ତଳେ 4-5 ଟଙ୍କାରେ ମିଳୁଥିବା ଅଣ୍ଡା ଏବେ ପହଞ୍ଚିଛି 7 ଟଙ୍କାରେ। ପରିବା ସାଙ୍ଗକୁ ଅଣ୍ଡା ଦର ବୃଦ୍ଧି ଖାଉଟିଙ୍କୁ ପକାଇଛି ଅଡୁଆରେ। ବିକ୍ରି ବଟା ଭଲ ହେଉନଥିବାରୁ ବେପାରୀ ବି ଚିନ୍ତାରେ। ବ୍ୟବସାୟୀଙ୍କ କହିବା କଥା ଆନ୍ଧ୍ରରୁ ଯେତିକି ଅଣ୍ଡା ଆସିବା କଥା ଆସୁନି। ଏପଟେ ପରିବା ପରିବା ଦର ଅଛି 50 ଟଙ୍କା, କୌଣସି ଦର କମ୍ ନାହିଁ। ଏପଟେ ବର୍ତ୍ତମାନ ଅଣ୍ଡା ମାଛ ମାଂସ ଦର ବଢ଼ିଲା, ସଡନ୍ଲି ଅଣ୍ଡା ରେଟ୍ ବଢ଼ିଲା, ନିଶ୍ଚିତ ଭାବେ ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିବ। ଆଉ ଯେଉଁମାନେ ଗରିବ ଖଟିକିଆ ଲୋକ, ଯେଉଁମାନେ ଟିକେ ଅଣ୍ଡା ଆଟଲିଷ୍ଟ ମାଛ ମାଂସ ନ ଜାଗାରେ ଅଣ୍ଡା ଟିକେ ଖାଉଥିଲେ, ବର୍ତ୍ତମାନ ତାଙ୍କ ଉପରେ ମଧ୍ୟ ଏଇଟା ପ୍ରଭାବ ପଡ଼ୁଛି। ଛୋଟ ଅଣ୍ଡା 7 ଟଙ୍କା, ବଡ଼ ଅଣ୍ଡା 8 ଟଙ୍କା, ସେଥିରେ ବି 10 ଟଙ୍କା ଅଣ୍ଡା ନେଲେ 2ଟା ବି ପଚା ଆସୁଛି, ସେଥିପାଇଁ ଆମେ ଖାଇପାରୁନି। କଣ କରାଯିବ, ସେଥିପାଇଁ ଆନ୍ଧ୍ର ଅଣ୍ଡା ଆସୁ ନାହିଁ ବୋଧେ। ବର୍ତ୍ତମାନ ବହୁତ ଲସ୍, ଯେତିକି କିଣା ବିକ୍ରି ସେଇଭଳିଆ ହେଉଛି, ଅଧିକା ପଇସା ଲାଭ ନାହିଁ। ବର୍ତ୍ତମାନ ବର୍ତ୍ତମାନ ଅଣ୍ଡା କିଣା ପଡ଼ୁଛି 5.80 ପଇସା 90 ପଇସା, ବିକ୍ରି 6 ଟଙ୍କା, ଲୋକ ଦେଉନାହାନ୍ତି ପଇସା, ଆଉ କେତେ ଯୁକ୍ତି କରିବ ଲୋକ ସାଙ୍ଗରେ। ତଥ୍ୟ କହୁଛି ସମଗ୍ର ଦେଶରେ ପ୍ରତିଦିନ 4.5 କୋଟି ଅଣ୍ଡା ଦରକାର, କିନ୍ତୁ ଏବେ ଆସୁଛି 4 କୋଟି, ମାନେ କମ୍ ପଡ଼ୁଛି 50 ଲକ୍ଷ ଅଣ୍ଡା, ଯେଉଁଥିପାଇଁ ଏବେ ବଢ଼ିଛି ଅଣ୍ଡାର ଦାମ। ପ୍ରାଣୀ ସମ୍ପଦ ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି ଅପରଫେଡ୍ ଯେଭଳି କାମ କରିବା କଥା କରୁନାହିଁ, ତେବେ ଦର ନିୟନ୍ତ୍ରଣ ପାଇଁ ବାହାର ରାଜ୍ୟରୁ ଅଧିକ ଅଣ୍ଡା ଆମଦାନୀ କରାଯିବ। ବଜାରରେ ଅଧିକ ଅଣ୍ଡା କେମିତି ଆସିବ, ବିକ୍ରି ପଟେ ହେବ, ସେଥିପାଇଁ କ'ଣ କରାଯାଇପାରିବ, ଓପୋଲ ଫେଡ୍ର କର୍ମକର୍ତ୍ତା ଏବଂ ତାଙ୍କର କର୍ମଚାରୀମାନଙ୍କ ସହିତ ମୁଁ ଆଲୋଚନା କରୁଛି, ତାର ସର୍ବଶେଷ ପତ୍ର ପହଞ୍ଚିନି। ମୁଁ ଭାବୁଛି ଆମେ ଓପୋଲ ଫେଡ୍ ଜରିଆରେ ବାହାର ବଜାରରୁ ଅଣ୍ଡା ସଂଗ୍ରହ କରି ଏଠି ଚାଷୀମାନଙ୍କୁ ଯୋଗାଇ ଦେଲେ କିଛି ପରିମାଣରେ ଆଶ୍ୱସ୍ତି ଆସିବ। କାହିଁକି କମିଛି ଅଣ୍ଡା ଉତ୍ପାଦନ ନଜର ପକାନ୍ତୁ। କାରଣ ନମ୍ବର 1, ପରିବା ଦର ବୃଦ୍ଧି, ମାନେ ପନିପରିବା ଦର ବଢ଼ୁଥିବାରୁ ଲୋକ ସେଠାରୁ ମୁହଁ ଫେରାଇ ଅଣ୍ଡା ଖାଉଛନ୍ତି, ତେଣୁ ଉତ୍ପାଦନ ଅପେକ୍ଷା ବ୍ୟବହାର ଅଧିକ ହେଉଛି। କାରଣ ନମ୍ବର 2, ବିଭିନ୍ନ କାରଣରୁ ଏବେ ଉତ୍ପାଦନ ଯଥେଷ୍ଟ ହ୍ରାସ ପାଇଛି। କାରଣ ନମ୍ବର 3, ଶୀତର ପ୍ରଭାବ, ସାଧାରଣତଃ ଶୀତ ଦିନେ କୁକୁଡ଼ା କମ୍ ଅଣ୍ଡା ଦେଇଥାନ୍ତି। ବାଲେଶ୍ୱରରୁ ବିଭୂତି ରଣା, ଭଦ୍ରକରୁ ପାର୍ଥ ସାରଥୀ ନାୟକ, ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁ ଏବଂ ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ଇଟିଭି ନ୍ୟୁଜ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବରଗଡ଼ ବିଜେପିର ପୂର୍ବତନ ଜିଲ୍ଲା ସଭାପତି ନାରାୟଣ ସାହୁ ବିଜେଡିରେ ମିଶିବା ପଛରେ ହୋଇଛି ବଡ଼ ଧରଣର ଡିଲ୍, ଏଭଳି ସଙ୍ଗୀନ ଆରୋପ ଆଣିଛି ବିଜେପି। ଦଳ କହିଛି ଏହି ଡିଲ୍ ପଛରେ ରହିଛି ଅର୍ଥ ଏବଂ ପୁଅର ମୁକ୍ତି ବ୍ୟବସ୍ଥା। ଡିଲ୍ ସଫଳ କରିବାରେ ସମର୍ଥ ହୋଇଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ନାରାୟଣ ବିଜେପିକୁ ଧୋକା ଦେଇଛନ୍ତି, ସେ ଯେଉଁ ମନ୍ତବ୍ୟ ଦେଉଛନ୍ତି ତାହା ସୈତାନର ବେଦ ପାଠ ପରି ବୋଲି କହିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି। ଯେଉଁଭଳି ଭାବରେ ନାରାୟଣ ବାବୁ ଦଳକୁ ବିଶ୍ୱାସଘାତ କରି ଯାଇଛନ୍ତି, ଆଉ ଯେଉଁ ଚାଷୀମାନଙ୍କୁ ଧୋକା ଦେଇଛନ୍ତି, ଇଏ ବଡ଼ ଡିଲ୍ ହେଇଛି। ଆଉ ସେ ଡିଲ୍ରେ ମନ୍ତ୍ରୀ ସୁଶାନ୍ତ ସିଂ ସଫଳ ହେଇଛନ୍ତି। ନାଇଁ ନାଇଁ, ସବୁ ପ୍ରକାର ସିଏ ସେଥିରେ ଅର୍ଥର ବ୍ୟବସ୍ଥା ମଧ୍ୟ ଅଛି, ଆଉ ପୁଅକୁ ମୁକ୍ତି କରିବାର ବ୍ୟବସ୍ଥା ଅଛି, ପ୍ରଶାସନ ପାଖରେ ପ୍ରିୟପାତ୍ର ହେବାର ଯୋଜନା ବି ଅଛି। ସେପଟେ ବିଜେପି ନେତା ସମୀର ମହାନ୍ତିଙ୍କ ଅଭିଯୋଗର ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। କହିଛନ୍ତି ଅଯଥା ଅଭିଯୋଗ କରୁଛି ବିଜେପି, ଦଳର ଅଭିଯୋଗ ଅବାନ୍ତର ଏବଂ ଭିତ୍ତିହୀନ ବୋଲି ସୁଶାନ୍ତ କହିଛନ୍ତି। ପ୍ରଥମେ ବିଜେପି ବାଲା ଜବାବ ଦିଅନ୍ତୁ, ଅଶୋକ ପାଣିକୁ ଯୋଉ ନେଇକି ସେମାନେ ଯୋଉ ମିଶ୍ରଣ ପର୍ବ କରିକିରି ଦୁଇଟା ଦୁଇଜଣ ମାନେ କେନ୍ଦ୍ରମନ୍ତ୍ରୀ ଆସିକି ମିଶାଇଲେ, ଏଡ଼େ ବଡ ଆୟୋଜନ କଲେ, ସେ କେତେ ଟଙ୍କାରେ ମାନେ ଡିଲ୍ କରିଥିଲେ ଅଶୋକ ପାଣିକୁ ତାଙ୍କ ଦଳରେ ମିଶାଇବା ପାଇଁ? ଏବଂ 2 ନମ୍ବର କଥା, ଯଦି ନାରାୟଣ ସାହୁଙ୍କ ଫୋନ ନାଁରେ ଫୌଜଦାରୀ ମାମଲା ଥିଲା ବେଲେ ଏବଂ ସାର୍ ସେମାନେ କାହିଁକି ଏ ପର୍ଯ୍ୟନ୍ତ ସେମାନେ ନାରାୟଣ ସାହୁଙ୍କୁ ଜିଲ୍ଲା ସଭାପତିରେ
ରାୟଗଡ଼ା ସହର ଉପକଣ୍ଠରେ ଲକ୍ଷ ଲକ୍ଷ ଟଙ୍କାର କୀଟନାଶକ ନାଗାବଳୀ ନଦୀ କୂଳରେ ପଡ଼ିଥିବା କୀଟନାଶକଗୁଡ଼ିକ ନଦୀରେ ମିଶୁଛି, ଯାହାର ଯାଞ୍ଚ ଆରମ୍ଭ କରିଛି କୃଷି ବିଭାଗ। ଔଷଧଗୁଡ଼ିକ ଚେନ୍ନାଇ, ରାୟପୁର, ଆନ୍ଧ୍ରପ୍ରଦେଶରୁ ଆସିଥିବା ଜଣାପଡ଼ିଛି। ତେବେ ଏତେ ପରିମାଣର ବିଷାକ୍ତ କୀଟନାଶକ ନପୋତି ଏଠାରେ କାହିଁକି ଫିଙ୍ଗାଗଲା, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ରାୟଗଡ଼ା ସହର ନାଗାବଳୀ ନଦୀ କୂଳରେ ବିଷ ଫିଙ୍ଗା ଯାଉଛି, ବିପୁଳ ପରିମାଣର କୀଟନାଶକ ଯାହା ନଦୀରେ ମିଶି ବିଷାକ୍ତ କରୁଛି ପାଣି। କିଏ ଫିଙ୍ଗିଲା ଓ କାହିଁକି ଫିଙ୍ଗିଲା ତାର ଆରମ୍ଭ ହୋଇଛି ତଦନ୍ତ। ଜିଲ୍ଲା କୃଷି ବିଭାଗର 6 ଜଣିଆ ଟିମ୍ ଘଟଣାସ୍ଥଳକୁ ଯାଇ ଯାଞ୍ଚ ଆରମ୍ଭ କରିଛନ୍ତି। ରାୟଗଡ଼ା ସହରରେ ଥିବା ସମସ୍ତ ଟ୍ରେଡର୍ସକୁ ଅବଧି ଶେଷ ହୋଇଯାଇଥିବା ଔଷଧଗୁଡ଼ିକୁ ବାହାରେ ନ ଫିଙ୍ଗିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାଞ୍ଚ ବେଳେ ଔଷଧଗୁଡ଼ିକ ଚେନ୍ନାଇ, ରାୟପୁର ଓ ଆନ୍ଧ୍ରପ୍ରଦେଶରୁ ଆସିଥିବା ଜଣାପଡ଼ିଛି। ଏଠି ଯେଉଁଟା ଆମେ ଦେଖିଲୁ ସବୁ ଏକ୍ସପାରି ଡେଟ୍ର ପ୍ଲାଣ୍ଟ ଗ୍ରୋଥ ରେଗୁଲେଟର ସବୁ ପଡ଼ିଛି, ସେଟା ଓପନଲି ପଦାରେ ପକେଇବା କଥା ନୁହେଁ। ଆମେ ଯାଇ ସବୁ ଡିଲର୍ମାନଙ୍କୁ ଯେଉଁଟା ଇନସେକ୍ଟସାଇଡ଼ ଡିଲର୍ମାନେ ଅଛନ୍ତି ତାଙ୍କୁ ଆମେ ୱାର୍ଣ୍ଣିଂ ଇସ୍ୟୁ କରିବୁ, ଯେଉଁ ଏକ୍ସପାରି କୀଟନାଶକ ଔଷଧ ହେଉ କିମ୍ବା ପ୍ଲାଣ୍ଟ ଗ୍ରୋଥ ରେଗୁଲେଟର ହେଉ ଏକ୍ସପାର ହୋଇଗଲା ପରେ ସେମାନେ ପଦାରେ ଓପନଲି ନ ପକାଇ ଗାତ ଖୋଳି ପୋତିବା ପାଇଁ ଆମେ ନିର୍ଦ୍ଦେଶ ଦେବୁ। ରାୟଗଡ଼ା ସହରରୁ ମାତ୍ର 5 କିଲୋମିଟର ଦୂରରେ ଥିବା ଦୁମାଗୁଡ଼ା ଓ ଅଡ଼ପତିଗୁଡ଼ା ଗାଁ ରାସ୍ତାରେ ପଡ଼ିଛି କୀଟନାଶକ, ଯାହାକୁ ସାଧାରଣ ଭାବେ ଧାନ, କପା ଓ ପରିବା ଚାଷ ପାଇଁ ବ୍ୟବହାର କରାଯାଇଥାଏ। ଏହା ପାଣିରେ ମିଶୁଥିବାରୁ ସାଧାରଣ ମଣିଷ ଓ ପଶୁ ଜନ୍ତୁଙ୍କ ପାଇଁ ବିପଦ ସୃଷ୍ଟି କରିଛି। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଏହାକୁ ଠିକ ଭାବରେ ସଦନ୍ତ କରି ସେମାନଙ୍କୁ ଗିରଫ କରିବା ଦରକାର। ଆଉ ଗୋଟେ କଥା, ଯେଉଁ ନାଗାବଳୀ ନଦୀ କୂଳରେ ପକାଉଛନ୍ତି ସେ ତଳମୁଣ୍ଡରେ ଯେଉଁ ପଶୁପକ୍ଷୀ ଏବଂ ଆମ ଲୋକମାନେ ସେ ପାଣି ବ୍ୟବହାର କରୁଛନ୍ତି ତାଦ୍ଵାରା ଜୀବନହାନି ହେବାର ଆଶଙ୍କା ଅଛି। ରାୟଗଡ଼ାରେ କିଛି ବ୍ୟବସାୟୀ ଯେଉଁ ଏକ୍ସପାୟାର୍ଡ ଡେଟ୍ ଔଷଧ ଅଛି ତାକୁ ନାଗାବଳୀ ନଦୀ କୂଳରେ ଫିଙ୍ଗି ଦେଉଛନ୍ତି, ତାଦ୍ଵାରା ନଦୀ ତ ପାଣି ଦୂଷିତ ହେଉଛି, ତା ସାଇଡ୍ ଯେତେଟା ଜମି ଜମି ଅଛି ଚାଷ ଜମି ଗୁରା ସେ ଜମିରେ ବି ପୁରା ମାନେ ପୋକ ଓକ ଲାଗିକି ସେ ଫସଲ ପୁରା ନଷ୍ଟ ହୋଇଯାଉଛି। ଚାଷୀ ଆତ୍ମହତ୍ୟା ପରେ ନିମ୍ନମାନର କୀଟନାଶକକୁ ନେଇ ବିଭିନ୍ନ ଜିଲ୍ଲାରେ ଚାଲିଛି ଧରପକଡ଼। ଏହି ସମୟରେ ମୌକା ଦେଖି କିଛି ଅସାଧୁ ବ୍ୟବସାୟୀ ଏଠାରେ କୀଟନାଶକ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ରାୟଗଡ଼ାରୁ ନିରଞ୍ଜନ ପାଳ, ଇଟିଭି ନ୍ୟୁଜ୍। ବିଶ୍ୱ ହକି ଲିଗ୍ ଫାଇନାଲ ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି 18 ଜଣିଆ ଭାରତୀୟ ଟିମ୍। ଅଧିନାୟକ ମନପ୍ରୀତ ସିଂଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଏସୀୟ କପ୍ ବିଜୟ ପରେ ଏହି ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ ନେଇ ଭାରତୀୟ ଦଳ ଆଶାବାଦୀ। ଦଳରେ ଥିବା 3 ଓଡ଼ିଆଙ୍କ ଉପରେ ମଧ୍ୟ ରହିବ କ୍ରୀଡ଼ାପ୍ରେମୀଙ୍କ ନଜର। ଏସୀୟ କପ୍ ଚାମ୍ପିୟନ୍ ପରେ ଭାରତୀୟ ଦଳର ମନୋବଳ ଦୃଢ଼ ରହିଛି। ଲିଗ୍ ପର୍ଯ୍ୟାୟରେ 3ଟି ମ୍ୟାଚ୍ ଖେଳିବ ଭାରତ। ଉଦ୍ଘାଟନୀ ଦିବସରେ ଡିସେମ୍ବର 1ରେ ପ୍ରଥମ ମ୍ୟାଚ୍ରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ଭେଟିବ ଟିମ୍ ଇଣ୍ଡିଆ। ବୁଧବାର ଭୁବନେଶ୍ୱରରେ ପହଞ୍ଚିବା ପରେ ଗୁରୁବାରଠାରୁ ଷ୍ଟାଡିୟମରେ ଅଭ୍ୟାସ ଆରମ୍ଭ କରିବ ଭାରତୀୟ ଦଳ। पूरा अपना बेस्ट करें, जिसके साथ भी मैच है हम लोग जीतने के लिए उतरेंगे, भले ऑस्ट्रेलिया किसी की टीम के साथ भी मैच है, क्योंकि यहाँ पे जो भी टीम से सभी अच्छी टीमें आ रही है यहाँ पे, तो हमें पूरा बेस्ट करना पड़ेगा। यहाँ पर काफी टीम ने हार्डवर्क किया है कैंप में, तो यहाँ पे जो भी हम लोगों ने सीखा है वो यहाँ पे हम लोग करेंगे। कॉम्बिनेशन काफी अच्छा है, जैसे सीनियर प्लेयर्स है साथ में हमारे और जूनियर प्लेयर्स भी काफी अच्छा परफॉर्मेंस कर रहे हैं, तो काफी अच्छा कॉम्बिनेशन है, तो अच्छे यहाँ पे मूव देखने को मिलेंगे। दिस मैच दिस टूर्नामेंट विल बी डिफरेंट है, वी प्ले अगेंस्ट द टॉप 5 ऑफ द वर्ल्ड, सो द चैलेंज इज इवन बिगर देन द एशिया कप। आई एम रियली लुकिंग फॉरवर्ड एंड द टीम आल्सो टू प्ले हियर। The hockey knowledge is big in Bhubaneswar. The people are really involved. So, yeah, Rupinder Pal will play there. Of course, Brenda Lakra will play there. We have Harmanpreet who can play there. We are finding, we are searching for the right combination on that position. Bulletin sasra headlines, Pune thare. ପୁଣି ଚାଷୀଙ୍କୁ ପ୍ରତାରଣା। ଧାନର ଏମ୍ଏସ୍ପି ବୃଦ୍ଧି ପାଇଁ ମନା କଲା କେନ୍ଦ୍ର। ଅଧିକ ମୂଲ୍ୟ ମିଳିଲେ ଖୋଲା ବଜାରକୁ ଯାଇପାରିବେ ଚାଷୀ। ବିଜେଡିର ଆନ୍ଦୋଳନ ଧମକ, ବିଜେପି କହିଲା ବୋନସ ଦେଉ ରାଜ୍ୟ। ଗର୍ଭଗୃହ ଫଟୋ ଭାଇରାଲ ପରେ ଅଡୁଆରେ ଏଏସ୍ଆଇ, କେମିତି ଏବଂ କାହିଁକି ହେଲା ତ୍ରୁଟି, ଚିଠି ଲେଖି ଜବାବ ମାଗିଲା ଶ୍ରୀମନ୍ଦିର ପ୍ରଶାସନ, ହାଇକୋର୍ଟ ବି କଲେ ହସ୍ତକ୍ଷେପ।
ଅଶ୍ଳୀଳ ଭାଇରାଲ ଭିଡିଓ ଉପରେ ଲାଗିବ ରୋକ୍ ଆଡଭାଇଜରି ଜାରି କଲା କ୍ରାଇମବ୍ରାଞ୍ଚ ଅପରାଧ ପାଇଁ 3-5 ବର୍ଷ ଜେଲ୍ ସ୍କୁଲ କଲେଜ ଅଫିସରେ ହେବ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହେଲା ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନା 55,000 ହେକ୍ଟର ଚାଷ ଜମିକୁ ଜଳସେଚନ ଲକ୍ଷ୍ୟ ବନ୍ୟପ୍ରାଣୀ ଆକ୍ରମଣରେ ମୃତକଙ୍କ ପରିବାରକୁ ମିଳିବ ଅଧିକ ଲକ୍ଷେ ସହାୟତା 11 ପ୍ରସ୍ତାବରେ ମୋହର ମାରିଲା କ୍ୟାବିନେଟ୍ ପିଲା 5 ହେଲା 7 ଅଣ୍ଡା ଦର ବୃଦ୍ଧି ନେଇ ବଢ଼ିଲା ଟେନସନ ଖାଉଟିଙ୍କ ସହିତ ବେପାରୀ ଚିନ୍ତାରେ ମନ୍ତ୍ରୀ କହିଲେ ବାହାର ରାଜ୍ୟରୁ ମଗାଯିବ ଅଧିକ ଅଣ୍ଡା ଓଡ଼ିଶାରୁ ଆରମ୍ଭ ହେବ ଅନ୍ନା ହଜାରେଙ୍କ ଅଭିଯାନ କାଲି ଜଗତସିଂହପୁରରେ ବିଶାଳ ଚାଷୀ ସମାବେଶ ଦୁର୍ବଳ ଲୋକପାଳ ବିଲ୍ ନେଇ କେନ୍ଦ୍ର ଉପରେ ବର୍ଷିଲେ ଅନ୍ନା ଏବଂ ବିଶ୍ୱ ହକି ଲିଗ୍ ଫାଇନାଲ ଭୁବନେଶ୍ୱରରେ ପହଞ୍ଚିଲା 18 ଜଣିଆ ଭାରତୀୟ ଟିମ୍ ଗୁରୁବାରରୁ ଅଭ୍ୟାସ ଭଲ ପ୍ରଦର୍ଶନ ନେଇ ଟିମ୍ ଇଣ୍ଡିଆ ଆଶାବାଦ ସମୟ ସରିଛି ଆମର ଓଡ଼ିଶାକୁ ଏଇଠି ରଖୁଛୁ ନମସ୍କାର।